ନମସ୍କାର ଦର୍ଶକ ବନ୍ଧୁ, ମୋର ଏହି ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଦେଖନ୍ତୁ, ମିଶ୍ରଣଟିକୁ ପ୍ରସ୍ତୁତ କରିବା ପାଇଁ କ'ଣ କ'ଣ ସାମଗ୍ରୀ ଆବଶ୍ୟକ ହୋଇଥାଏ। 3 ଗୋଟି ଗୋଲମରିଚ ଏବଂ 3 ଗୋଟି ଲବଙ୍ଗ, ଆଉ ଖଣ୍ଡେ ଏଲୋଭେରା। ଏବଂ କିଛି ମିଶ୍ରି। ଏବେ ଆସନ୍ତୁ ମିଶ୍ରଣଟିକୁ ପ୍ରସ୍ତୁତ କରିବା ପ୍ରଣାଳୀ। ପ୍ରଥମେ ଲବଙ୍ଗର ଉପର ଫୁଲଟିକୁ ବାହାର କରିଦେବେ। ଏବଂ ଲବଙ୍ଗ ଓ ଗୋଲମରିଚକୁ ଏକା ସାଙ୍ଗରେ ଗୁଣ୍ଡ କରିବେ। ଏହାକୁ ଭଲ ଭାବରେ ଗୁଣ୍ଡ କରିସାରିଲା ପରେ ତା ସହିତ ମିଶ୍ରି ପକାଇ ଗୁଣ୍ଡ କରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଜମା ବି ସ୍କିପ୍ କରିବେ ନାହିଁ। ସ୍କିପ୍ କଲେ ଆପଣ କିଛି ବୁଝିପାରିବେ ନାହିଁ କି ଆପଣଙ୍କର କୌଣସି ଫାଇଦା ହେବ ନାହିଁ। ଏହି ମିଶ୍ରିତ ଗୁଣ୍ଡକୁ ଏକ ଗ୍ଲାସରେ ବାହାର କରି ସେଥିରେ କିଛି ପାଣି ମିଶାନ୍ତୁ। ତାପରେ ଏହି ମିଶ୍ରିତ ଗୁଣ୍ଡକୁ ଏବଂ ଏଥିରେ ଏଲୋଭେରା ରସକୁ ଆଡ଼୍ କରନ୍ତୁ। ଏମିତି ଏକ ଛୁରୀ ସାହାଯ୍ୟରେ ଏଲୋଭେରା ରସକୁ ମିଶାନ୍ତୁ। ତାପରେ ଆବଶ୍ୟକ ଅନୁସାରେ ଆଉ କିଛି ପାଣି ମିଶାଇ ଏକ ଚାମଚ ସାହାଯ୍ୟରେ ଭଲ ଭାବରେ ଗୋଳେଇ ଦିଅନ୍ତୁ। ବର୍ତ୍ତମାନ ପ୍ରସ୍ତୁତ ହୋଇଗଲା ଏହି ମିଶ୍ରଣ। ଏହାକୁ ପ୍ରଭୁ ମହାଦେବଙ୍କୁ ସ୍ମରଣ କରି ସକାଳୁ ଖାଲି ପେଟରେ 15 ଦିନ ପର୍ଯ୍ୟନ୍ତ ସେବନ କରିବାକୁ ପଡ଼ିବ। ଏହି 15 ଦିନ ପର୍ଯ୍ୟନ୍ତ ସ୍ତ୍ରୀ ସଙ୍ଗ ସହବାସ ବାରଣ କରାଯାଇଛି। ଯଦି ଏହି 15 ଦିନ ମଧ୍ୟରେ ଆପଣଙ୍କ ସ୍ତ୍ରୀ ଋତୁବତୀ ହୁଅନ୍ତି, ତେବେ ଔଷଧ ଖାଇବା ବନ୍ଦ କରିଦେବେ। ଏହାର 4 ଦିନ ପରେ ପୁଣି ମୂଳରୁ ଆରମ୍ଭ କରି 15 ଦିନ ପର୍ଯ୍ୟନ୍ତ ସେବନ କରିବାକୁ ପଡ଼ିବ। କୋର୍ସ କମ୍ପ୍ଲିଟ୍ ହେଲା ପରେ ଭଗବାନ ଶିବଙ୍କୁ ଦର୍ଶନ କରନ୍ତୁ ଏବଂ ଭଗବାନ ଶିବଙ୍କର ଅପାର କରୁଣା ଲାଭ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆଉ ଆପଣ କେତେ ପରସେଣ୍ଟ ଉପକୃତ ହେଲେ କମେଣ୍ଟ ସେକ୍ସନରେ ନିଶ୍ଚିତ ଜଣାନ୍ତୁ। ରହିଲି, ନମସ୍କାର।